ସମସ୍ୟା ଆମ, ସମାଧାନ ଆମର, ଖବର ଉପରେ ଆମ ନଜର। ଦେଖୁଥାନ୍ତୁ ସବୁବେଳେ। ମୃତ୍ୟୁର ସୂଚନା ନେଇ ଆସିଛି କରୋନା ଭାଇରସ, ବିଶ୍ୱବାସୀଙ୍କୁ ଚକିତ କରିସାରିଲାଣି। ଏହାକୁ ଆଖି ଦୃଷ୍ଟିରେ ରଖି ଭାରତ ସରକାର ସମ୍ପୂର୍ଣ୍ଣ ଭାରତବର୍ଷକୁ ଲକଡାଉନ୍ ଘୋଷଣା କରିଛନ୍ତି, ଯାହାଦ୍ୱାରା ଯାନବାହନ ଠପ୍ ହୋଇଯାଇଛି। ଏଥିରେ ପ୍ରଭାବିତ ହୋଇଛନ୍ତି ଅନେକ ଚାଷୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମର ଫୁଲ ଚାଷୀ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଏହି ଫୁଲ ଚାଷୀମାନେ ରାଜ୍ୟ ଏବଂ ରାଜ୍ୟ ବାହାରକୁ ନିଜର ଫୁଲ ବାଟାଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଏବେ ସେମାନଙ୍କୁ ନିଜ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇଯାଇଛି। ଆସନ୍ତୁ ଶୁଣିବା ସେମାନଙ୍କଠାରୁ ନିଜ ଦୁଃଖର କରୁଣ କାହାଣୀ। ଯୁଧିଷ୍ଠିର ଦଳେଇ ଆଜ୍ଞା। ଏବେ ସମସ୍ୟା କ'ଣ ହେଉଛି କରୋନା? କରୋନା ପାଇଁ ବୋଲି ଆମେ ଫୁଲ ଚାଷୀମାନେ ମରିଗଲୁଣି ଆଜ୍ଞା। ଆମେ ଫୁଲ ପର ବାପାର ଜମି ଗୁତ୍ତାକୁ କରିଥିଲୁ। ଗୁତ୍ତା ଆମେ ଦେଇପାରୁନୁ, ପଇସା ମିଳୁନି, ଖାଇବାକୁ ବି ମଧ୍ୟ ମିଳୁନି। ଫେରେ ପଇସା ଯେଉଁ ଭୂମିବାଲା ସେ ମାଗୁଛି କର। ଫୁଲ ତ ଆମେ ଦେଲେ ଫୁଲ କୁଆଡ଼େ କିଏ ନେବାକୁ ନାହିଁ। ଫୁଲ ଭୁବନେଶ୍ୱର ଦେଉଥିଲୁ, ଆସ୍କା ଦେଉଥିଲୁ, ବ୍ରହ୍ମପୁର ଦେଉଥିଲୁ, ନବରଙ୍ଗପୁର ଦେଉଥିଲୁ, ଜୟପୁର ଦେଉଥିଲୁ। ଗାଡ଼ି ତ ବସ୍ ଚାଲିଲାନି, ଫୁଲ କିଏ ନେବାକୁ ନାହିଁ। ଆମେ ଫୁଲମାନେ ଆମର ସବୁ ଜିନିଷ ମାନେ ସବୁ ଗନ୍ଧିଆ ପୋଚକା ହେଇକିରି ସବୁ ଝଡ଼ୁଛି, ନଷ୍ଟ ହେଉଛି। ତାହେଲେ ଆମେ ସେ ନଷ୍ଟ ଜମିବାଲାମାନଙ୍କୁ ଆମେ କର କେମିତି ଦେବୁ? ଫୁଲବାଲାମାନଙ୍କୁ କହିଲେ ଫୁଲବାଲାମାନେ କହୁଛନ୍ତି ଯେ ଆମେ କୁଆଡ଼େ ନେବୁ, ଗାଡ଼ି ତ ଚାଲୁନି, ଲୋକ ତ କିଏ ଆସୁନାହାନ୍ତି ବଜାରକୁ, ଆମେ ପଇସା କେଉଁଠି ଦେବୁ? ଫୁଲ ଦେଲେ ମଧ୍ୟ ଆମେ ପଇସା ବି ଦେଇପାରୁନୁ। ଆମେ କ'ଣ କରାଯିବୁ ଆଜ୍ଞା? ସେଥିପାଇଁ ଆପଣଙ୍କ ଉପରେ ନିର୍ଭର। ଆଜ୍ଞା ଦେଖନ୍ତୁ, ଆମେ ଫୁଲ ଚାଷରେ କରିକିରି ଜମି ଚଷିକିରି ଫୁଲମାନେ ବିକିଲେ ପିଲାମାନେ ଚଳାଚଳି ହେଉଥାନ୍ତି, ଖାଇବା ପିଇବା କରୁଥାନ୍ତି। ଏବେ ମଧ୍ୟ ଏ କରୋନା ସକାଶ ଯୋଗୁଁ ଆମକୁ ମଧ୍ୟ ଜମି ପଇସା ମିଳୁନି କି ଆମ ପରିବାର ଚଳିବାର କଷ୍ଟ ହେଉଛି, ଆମେ ଚଳିବାରେ ବି କଷ୍ଟ ହେଉଛି। ଫୁଲ କିଏ ନେବାର ନାହିଁ। ଆମେ କ'ଣ କରାଯିବ ବୋଲି ଆପଣଙ୍କୁ ଆମେ ଗୁହାରିଟା ଜଣାଉଛୁ। ନାଁଟା କ'ଣ? ସଞ୍ଚାଣ ଦଳାଇ। ଏବେ କରୋନା ପାଇଁ ଫୁଲ ଚାଷର ଅସୁବିଧା କ'ଣ ହେଉଛି? ଏହା ଫୁଲ ଚାଷରେ ତ ବହୁତ ଅସୁବିଧା ହେଉଛି। ଆଉ ଫୁଲ ଯେବେଠୁ ଆମର କରୋନା ଯୋଗୁଁ ଲକଡାଉନ୍ ହେଲା ଆମ ରାଜ୍ୟରେ, ଚାରିଆଡ଼େ ଯେଉଁ ଫୁଲ ଆମର ବାହାରକୁ ଯାଉଥିଲା ସବୁ ବନ୍ଦ ହୋଇଗଲା। ଆଉ ବେପାରୀମାନଙ୍କୁ ଆମେ ଫୁଲ ନେବା ପାଇଁ କହୁଛୁ, କିନ୍ତୁ ସେମାନେ କହୁଛନ୍ତି ଆମେ ପଇସା ଦେଇପାରୁନୁ, ଚାରିଆଡ଼େ ତ ବଜାର ବାଡ଼ି ବନ୍ଦ, ଆଉ ଆମେ ତୁମକୁ ପଇସା କେଉଁଠୁ ଦେବୁ? ଫୁଲ ଆମର କ୍ଷେତରୁ ଆଉ ଯାଉନାହିଁ, ସବୁ ଝଡ଼ି ଶୁଖିକିରି ଫୁଲ ବାଡ଼ି ହିଁ ପଡ଼ୁଛି। ଆମକୁ ବହୁତ ନୋକସାନି ହେଉଛି। ଆଉ ଫୁଲ ଯୋଗୁଁ ତ ଆଜ୍ଞା ଆମେ ଜୀବନ ନିର୍ବାହ କରୁଥିଲୁ, ପିଲାମାନଙ୍କୁ ପରିବାର ସବୁ ଚଳପ୍ରଚଳ ହେଉଥିଲା। ଫୁଲ ତ ଏବେ ଯାଉନି। ଆଉ ଫୁଲ ଆମର ନଯିବା ଯୋଗୁଁ ବହୁତ ଚଳପ୍ରଚଳ ଅସୁବିଧା ହେଉଛି। ସବୁକିଛି ପରିବାର ମଧ୍ୟ ଅସୁବିଧା ଚଳପ୍ରଚଳ କରିବା ପାଇଁ। ତେଣୁକରି ଆଉ ସରକାର ତରଫରୁ ଆମର କ'ଣ ଜିଲ୍ଲା ପ୍ରଶାସନ ତରଫରୁ ସାହାଯ୍ୟ ମିଳିଲେ ଆମେ ଟିକେ ଟିକେ ଶାନ୍ତିରେ ରହିଥାନ୍ତୁ ପାଇଁ ମଧ୍ୟ ଆମେ। ନମସ୍କାର, ମୁଁ ଜଗତ ଦଳାଇ। ଆମର ମୁଖ୍ୟ ଜୀବିକା ଥିଲା ଏ ଫୁଲ ଚାଷ। କରୋନା ପାଇଁ ଆମ ଜୀବିକା ପୁରା ଅସମ୍ଭାଳ ହେଇଗଲାଣି। ଆମେ କେମିତି ଆମ ଜୀବିକାକୁ ଆମେ ସମ୍ଭାଳିବୁ, ଆମେ ସେଇଟା ଜାଣିପାରୁନୁ। ଆମର ଫୁଲ ଚାଷ ଏବେ ହେଇଥିଲା। ଏବେ ଗତ 6 ମାସ ହେଲା ଆମେ ହଳ କରି ଫୁଲ ଲଗେଇଥିଲୁ। ଏଇଟା ଥିଲା ଆମ ଅମଳର ସମୟ। ଅମଳ କରି ଆମେ ବିକ୍ରି ବଟା କରି ଆମ ପରିବାର ପ୍ରତିପୋଷଣ ଏବଂ ଯେଉଁ ଜମି ମାଲିକର ଜମି କର ଦେଇଥାନ୍ତୁ। ଏବେ ଜମି କର ଦେଇପାରିବୁ ନା ଆମ ପରିବାର ପ୍ରତିପୋଷଣ କରିପାରିବୁ? ସମସ୍ୟା ସମାଧାନ ହେବା ବଦଳରେ ସମସ୍ୟା ବଢ଼ିଯାଇଛି ଆମର। ଏବେ କେମିତି ଆମ ସମସ୍ୟା କମେଇବୁ, ସେଇଟା ଆମେ ମଧ୍ୟ ଜାଣିପାରୁନୁ। ଓ ଭାରତ ସରକାରଙ୍କ ଏପ୍ରିଲ 14 ପରେ ଆମେ ଭାବିଥିଲୁ ଲକଡାଉନ୍ ଘୁଞ୍ଚି ବନ୍ଦ ହେଇଯିବ ଏବଂ ଆମ ଫୁଲ କିଛି କିଛିଟା ବି ସରିବ, ଯାହାକି ଆମ ସମସ୍ୟାର କିଛିଟା ସମାଧାନ ହେଇପାରିବ। କିନ୍ତୁ ତାପରେ ଓଡ଼ିଶା ସରକାର ପୁଣି ଥରେ ଏପ୍ରିଲ 30 ଯାଏଁ ଲକଡାଉନ୍ ବଢ଼େଇ ଦେଇଥିଲେ। ତାପରେ ଭାରତ ସରକାର ତ ମେ 3 ଯାଏଁ କରିଦେଇଛନ୍ତି। କିନ୍ତୁ ଆମ ସମସ୍ୟା ବହୁତ ବଡ଼ ପାହାଡ଼ ସାଜି ଆମ ସାମ୍ନାରେ ଠିଆ ହେଇ ପଡ଼ିଛି। କେମିତି ଆମ ପରିବାର ପ୍ରତିପୋଷଣ କରିବୁ, ସେଇଟା ହେଉଛି ଆମ ମୁଖ୍ୟ ସମସ୍ୟା। ସେ କର ଦେବା ପାଇଁ ଆମେ କେଉଁଠୁ ପଇସା ଆଣିବୁ କି ଆମ ପରିବାର ପ୍ରତିପୋଷଣ କେମିତି କରିବୁ, ସେଇଟା ଆମେ ବୁଝିପାରୁନୁ। ମେ 3 ଯାଏଁ ଯଦି ଯାତ୍ରୀବାହୀ ବସ୍ କି ମାଲ ଯାତ୍ରୀବାହୀ ଟ୍ରେନ୍ ଚାଲିବନି, ତାହେଲେ ଆମେ ଫୁଲ ଯିବ କେମିତି? ଆମର ଫୁଲ ରାଜ୍ୟର ଅନେକ ଜାଗା ଏବଂ ରାଜ୍ୟ ବାହାରକୁ ମଧ୍ୟ ଆମେ ପଠେଇକି ଆମ ଜୀବିକା ନିର୍ବାହ କରୁଥିଲୁ। ଆପଣ ଦେଖୁଛନ୍ତି ଆମ ରିପୋର୍ଟ। ଆମର ଏ ହେଉଛି ରାଳବ ଗଞ୍ଜାମ ଗ୍ରାମରେ ଜିଲ୍ଲା ହିଞ୍ଜିଳିକାଟୁ ପ୍ରାୟ ବ୍ଲକ 40ରୁ ଅନ୍ତର୍ଗତ ଉର୍ଦ୍ଧ୍ୱ ଫୁଲ ଚାଷୀ ରାଳବ ଅଛନ୍ତି ଗ୍ରାମ ଫୁଲ ଏବଂ ଚାଷୀଙ୍କର 100 ସମସ୍ୟା। ପାଖାପାଖି 50 ରାଳବ ଏକର ଗ୍ରାମ ପର୍ଯ୍ୟନ୍ତ ଫୁଲ ଫୁଲ ଚାଷ ଚାଷୀଙ୍କ ହେଇଛି। ନିବେଦନ ଯେ ଗଞ୍ଜାମ ଜିଲ୍ଲା ହେଲେ ପ୍ରଶାସନ ଦ୍ୱାରା ଯଦି ଚାଷୀମାନେ 50 କିଛି ଏକର ସେମାନଙ୍କୁ ସହାୟତା ଚାଷ ଜମି ଯଦି ମିଳିପାରିଥାନ୍ତା, ଠପ୍ ତାହେଲେ ହେଇଗଲା, ସେମାନେ ତାହେଲେ କେମିତି କିଛି ଚାଷୀମାନେ ଆଶ୍ୱସ୍ତି ଚଳିବେ? ଏହା ହେଉଛି ପାଇପାରିଥାନ୍ତେ, ରାଳବ ଗ୍ରାମର ବହୁତ ଯାହାଦ୍ୱାରା ବଡ଼ ସମସ୍ୟା। ସେମାନଙ୍କ ଆଉ ପରିବାର ମୁଖ୍ୟ ପ୍ରତି ଜୀବିକା ପୋଷଣ ଥିଲା ଅନେକ କି ନିଜେ ଲୋକଙ୍କର। ଚଳିବାରେ କଷ୍ଟକର ମାନେ ହୋଇନଥାନ୍ତା। ପରିବାର ଏବେ ଭୋକରେ ସେମାନଙ୍କ ଅଛି। ନିବେଦନ, ଜିଲ୍ଲା ପ୍ରଶାସନ ଏହା ଦ୍ୱାରା ପ୍ରତି କିଛି ଜିଲ୍ଲା ଯଦି ସହାୟତା ପ୍ରଶାସନ କିଛି ମିଳିପାରିବ, ଦୃଷ୍ଟି ଦେଇ, ସେମାନେ ଉପକୃତ ଏ ତ ହୋଇପାରିବେ। ଆଧୁନିକ ଯୁଗ, ଗ୍ରାଉଣ୍ଡ ବର୍ତ୍ତମାନ ଜିରୋରୁ କିଛି ବାଟ ଆମ ହେଇପାରିଥାନ୍ତା, ରିପୋର୍ଟ, ତାହେଲେ ଖବର ଉପରେ ରାଳବ ଆମ ଫୁଲ ଚାଷୀ ନଜର ବହୁତ ସବୁ ଉପକୃତ ସମୟରେ।